ମନରେ ଆପଣ କେବେ ବି କାହାକୁ ଛୋଟ ବୋଲି ଭାବିବେ ନାହିଁ। ସେ ଯେକୌଣସି ବି ହୋଇଥାଉ ନା କାହିଁକି, ମଣିଷ ହେଉ, ପଶୁ ହେଉ, ପକ୍ଷୀ ହେଉ କିମ୍ବା କୀଟପତଙ୍ଗ ହୋଇଥାଉ ନା କାହିଁକି, ଆପଣ କେବେ ବି କାହାକୁ ଛୋଟ ବୋଲି ଭାବିବେ ନାହିଁ। ଯେପରିକି କ୍ଷୁଦ୍ର ପିମ୍ପୁଡ଼ିଟିଏ ଗୋଟିଏ ବିରାଟ ହାତୀକୁ କାବୁ କରି ପରାସ୍ତ କରିଦେଇଥାଏ, ଠିକ୍ ସେହିପରି ମଣିଷର ଛୋଟ ଛଳନାଟିଏ ନିବିଡ଼ରୁ ଅତି ନିବିଡ଼ ସମ୍ପର୍କକୁ ଭାଙ୍ଗି ଚୁରମାର କରିଦିଏ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆପଣ କେବେ ବି ଛୋଟକୁ ଅଣଦେଖା କରିବେ ନାହିଁ ବା ଅଣଦେଖା କରନ୍ତୁ ନାହିଁ। ଯେପରିକି ଛୋଟ ଛିଦ୍ରଟିଏ ଗୋଟିଏ ବିରାଟ ବନ୍ଧକୁ ଅନ୍ଧ କରି ଭାଙ୍ଗି କରି ବନ୍ୟା ପ୍ଲାବିତ କରି ଧ୍ୱଂସ ବିଧ୍ୱଂସିତ କରିଦେଇଥାଏ, ଠିକ୍ ସେହିପରି ମଣିଷର ସାମାନ୍ୟ ମିଛଟେ ବିଶାଳକାୟ ଆଶା ଆକାଂକ୍ଷାକୁ ଭାଙ୍ଗି ଚୁରମାର କରିଦିଏ। ମୋର କହିବାର କଥା ହେଲା କି ଯେ ସାଙ୍ଗମାନେ, ଆପଣ ଯେକୌଣସି କାର୍ଯ୍ୟକୁ ହେଉ ବା କାହାକୁ ମଧ୍ୟ ଛୋଟ ବୋଲି ଭାବିବେ ନାହିଁ।